ନିର୍ଯାତନାର ଶିକାର ହୋଇ ଥାନା ଆଗରେ ଧାରଣା ଦେଲେ ମହିଳା ସମ୍ପର୍କୀୟ ଲୋକେ। ଦୁଇଟି ସନ୍ତାନର ମା ହୋଇଥିବା ମହିଳାଙ୍କୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ନିସ୍ତୁକ ମାଡ଼ ମାରିଥିବାରୁ ଥାନାରେ ଧାରଣା ଦେଲେ ନିର୍ଯାତନାର ଶିକାର ହୋଇଥିବା ମହିଳା ଓ ସମ୍ପର୍କୀୟ ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମର ରଞ୍ଜନ ନାୟକଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ନାୟକ। ସୂଚନା ମୁତାବକ ପତି ପତ୍ନୀ ଦୁହେଁ ଗୋଟିଏ ଗ୍ରାମର ହୋଇଥିବା ବେଳେ ଅଧିକ ଯୌତୁକ ଆଶା କରି ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ନାୟକ ବାରମ୍ବାର ପତ୍ନୀ ଶ୍ରଦ୍ଧାଞ୍ଜଳିଙ୍କୁ ମାଡ଼ ମାରିବା ସହ ଅଧିକ ଯୌତୁକ ଦାବି କରୁଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ଶୁକ୍ରବାର ଦିନ ଶ୍ରଦ୍ଧାଞ୍ଜଳି ନାୟକଙ୍କ ସ୍ୱାମୀ ରଞ୍ଜନ ନାୟକ ଅଧିକ ଯୌତୁକ ଦାବି କରି ନିଜ ପତ୍ନୀ ଓ 8 ବର୍ଷର ଝିଅକୁ ମାଡ଼ ମାରିଥିବା ଘଟଣାକୁ ନେଇ ଶ୍ରଦ୍ଧାଞ୍ଜଳି ସ୍ଥାନୀୟ ପାରାଦୀପ ବ୍ଲକ ଥାନାରେ ଶନିବାର ଦିନ ଲିଖିତ ଅଭିଯୋଗ କରିଥିଲେ। ଯୌତୁକ ନାଗି ପାଟିମୁଣ୍ଡ ଗଣ୍ଡଗୋଳ କରିକିରି ମୋତେ ମାରଧର କରୁଥିଲେ। ଛୋଟ ଝିଅଟା କାନ୍ଦିକିରି ଆସି ମୋତେ ଧରାଧରି କରିବାରୁ ସ୍ୱାମୀ ଶାଶୁ ଶ୍ୱଶୁର ସେ ଛୋଟ ଝିଅଟାକୁ ମୋ ସ୍ୱାମୀ ଚାପଡ଼ା ଅଡ଼ା ପକାଇଲେ। ମୋ ଛୋଟ ଝିଅଟା ବେହୋସ ହୋଇକିରି ପଡ଼ିଲା, ଚେତାଶୂନ୍ୟ ଯେମିତି ହୋଇଗଲା। ସେ ମୋତେ ଛାଡ଼ି ଦେଇ ପଳାଇଲା। ଆଗରୁ ଏମିତି ଘଟଣା ହୋଇଥିଲା, କିରୋସିନି ଢାଳି ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ହେଲେ ଆମର ସରପଞ୍ଚ ଗାଁର ଭଦ୍ରଲୋକ ସବୁ ମିଶିକିରି ଫାଇନାଲ୍ କରିକିରି, ଯେହେତୁ ମୋର ଛୋଟ ଛୋଟ ଛୁଆ ଦୁଇଟା ସେଥିପାଇଁ ଘରେ ରଖିବା ପାଇଁ ଚାହିଁଲେ, ମୁଁ ତାଙ୍କ କଥାରେ ରାଜି ହୋଇଯାଇଥିଲି। ଗଲା ପରେ ବି ସେ ମଦ ପାଣି ଖାଇକିରି ମୋତେ ମାରଧର କଲେ। ତା ଦେହରେ ତାଙ୍କ ମାଆ ଥିବେ, ତାଙ୍କ ବାପା ମାଆଙ୍କୁ ଯେମିତି କହିବି, ତାଙ୍କ ବାପା ମାଆ ବି ତାଙ୍କ କଥାରେ ଏକମତ ହୋଇକିରି ମୋତେ ଅଧିକା ନିର୍ଯାତନା ଦେଉଛନ୍ତି, ଆଉ ସେଥିପାଇଁ ମୁଁ ଥାନାର ଦରଖାସ୍ତ ହୋଇଛି। ଆଉ ଥାନାରେ ଏତଲା ଦେବ ଯଦି ତୁମ ପ୍ରତି ଅଭିଯୋଗ ହେଲା କି ମାରଧର କଲେ କି ଯୌତୁକ ନିର୍ଯାତନା ଦେଲେ, ତ ଆଜି ଥାନା ଆଗରେ ଆପଣମାନେ ମହିଳାମାନଙ୍କ ସହ ଆପଣମାନେ କାହିଁ ବସିଛନ୍ତି? ଆମେ 3 ଦିନ ହେଲାଣି ଆସିକିରି ଏଫଆଇଆର୍ ଦେଲୁଣୁ। 3 ଦିନ ହେଲେ ଆମ ଏଫଆଇଆର୍ଟା ରେଜିଷ୍ଟ୍ରି କରୁନାହାନ୍ତି, ଆଇଏସ୍ଆଇଆର୍ଙ୍କ ସାଙ୍ଗରେ ବି ଦେଖା କରାଇ ଦେଉନାହାନ୍ତି। ଆସାମୀ ଆସିକିରି ଆମ ଆଗରେ ବସିଛି, ଥାନା ଆଗରେ ଥାନା ଭିତରେ ବସିଛି, ତାକୁ ସେ ବିଷୟରେ ବି କିଛି ବି ଫଇସଲା ନେଉନାହାନ୍ତି, ସେଥିପାଇଁ ଆମେ ଏଠି ବସିଛୁ। ମାନେ ନିର୍ଦ୍ଦିଷ୍ଟ ଭାବେ କ'ଣ ଆପଣଙ୍କ ଦାବି? ଆମର ଦାବି ଯେ ମୁଁ ଯେମିତି ନ୍ୟାୟ ପାଏ, ମୋ ଛୋଟ ଛୋଟ ଛୁଆ ଦୁଇଟା। ତେବେ ଶ୍ରଦ୍ଧାଞ୍ଜଳିକୁ କିଛି ସୁଫଳ ମିଳିନଥିବା ବେଳେ ଆଜି ସକାଳ ସମୟରେ ଶ୍ରଦ୍ଧାଞ୍ଜଳି ପୁନର୍ବାର ଆଉ ଏକ ଲିଖିତ ଅଭିଯୋଗ କରିବା ସହ ଥାନା ଆଗରେ ସମ୍ପର୍କୀୟଙ୍କ ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ପାରାଦୀପ ବ୍ଲକ ପୋଲିସ ଅଭିଯୋଗ ଆଧାରରେ ଏତଲାକୁ ପଞ୍ଜୀକୃତ କରିବା ସହ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ନାୟକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ମହିଳାଙ୍କ ଅଭିଯୋଗ 3 ଦିନ ବିତିଗଲା ପରେ ବି ପାରାଦୀପ ବ୍ଲକ ପୋଲିସ କାହିଁକି ସ୍ୱାମୀ ରଞ୍ଜନଙ୍କୁ ଗିରଫ କରୁନଥିଲା? କାହା ଚାପରେ ଚାପି ହୋଇ ରହିଥିଲା ପୋଲିସ ଯିଏକି ମହିଳାଙ୍କୁ ପୁନର୍ବାର ଏତଲା ଦେବା ସହିତ ଧାରଣାରେ ବସିବାକୁ ପଡ଼ିଲା, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।